ଆଜି ଆମେ ଜାଣିବା ଶ୍ରାବଣ ସୋମବାର ବ୍ରତ କିପରି କରାଯାଏ, କେଉଁ ନିୟମ ପାଳନ କରିବା ଉଚିତ, କେଉଁ ପୂଜା ସାମଗ୍ରୀ ଆବଶ୍ୟକ ଏବଂ ଏହି ବ୍ରତ କଲେ କେଉଁ ଫଳ ମିଳେ। ତେଣୁ ଝରଣା କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସକୁ ଭଗବାନ ଶିବଙ୍କ ସବୁଠାରୁ ପ୍ରିୟ ମାସ ବୋଲି ମନାଯାଏ। ଏହି ମାସରେ ଭକ୍ତି ଭାବରେ ଭଗବାନ ଶିବଙ୍କ ପୂଜା କଲେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆସେ ବୋଲି ବିଶ୍ୱାସ କରାଯାଏ। ସୋମବାର ଦିନ ଭୋର ଉଠି ସ୍ନାନ କରନ୍ତୁ, ପରିଷ୍କାର ବସ୍ତ୍ର ପିନ୍ଧନ୍ତୁ ଏବଂ ମନରେ ଭଗବାନଙ୍କ ଶିବଙ୍କ ସ୍ମରଣ କରନ୍ତୁ। ଘରର ପୂଜା ସ୍ଥାନ ସଫା କରନ୍ତୁ। ଯଦି ମନ୍ଦିରକୁ ଯାଇପାରିବେ ତେବେ ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତୁ। ପ୍ରଥମେ ସାଧା ଜଳ, ତାପରେ ଗଙ୍ଗା ଜଳ, କ୍ଷୀର, ଦହି, ମହୁ, ଘିଅ ଓ ଚିନି ଦ୍ୱାରା ଅଭିଷେକ କରନ୍ତୁ। ପୁଣି ସଫା ଜଳରେ ଶିବଲିଙ୍ଗକୁ ସ୍ନାନ କରାନ୍ତୁ। ତାପରେ ବେଲପତ୍ର ଅର୍ପଣ କରନ୍ତୁ। ବେଲପତ୍ର ଅର୍ପଣ କରିବା ବେଳେ ମନରେ ଓଁ ନମଃ ଶିବାୟ ଜପ କରନ୍ତୁ। ବେଲପତ୍ର 3 ପତ୍ର ଥିବା ଓ ସଫା ହେବା ଉଚିତ। ଏହାପରେ ଧଳା ଫୁଲ, ଚନ୍ଦନ, ଧୂପ ଓ ଦୀପ ଅର୍ପଣ କରନ୍ତୁ। ଯଦି ସମ୍ଭବ ଶିବ ଚାଳିସା, ରୁଦ୍ରାକ୍ଷକ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ଶ୍ରାବଣ ସୋମବାର ବ୍ରତରେ ଅନେକ ଲୋକ ଫଳହାର କରନ୍ତି, କେହି କେବଳ ଫଳ ଓ କ୍ଷୀର ଗ୍ରହଣ କରନ୍ତି। ନିଜ ସ୍ୱାସ୍ଥ୍ୟ ଅନୁଯାୟୀ ବ୍ରତ କରନ୍ତୁ। ଏହି ଦିନ ମିଛ କଥା କହିବା, କାହାକୁ କଷ୍ଟ ଦେବା ଏବଂ କ୍ରୋଧ କରିବାରୁ ଦୂରେଇ ରୁହନ୍ତୁ। ଦୟା, କ୍ଷମା ଓ ଭକ୍ତିଭାବ ହିଁ ଶିବଙ୍କ ସବୁଠାରୁ ପ୍ରିୟ। ଶାସ୍ତ୍ରରେ କୁହାଯାଇଛି, ଭକ୍ତି ଭାବରେ କରାଯାଇଥିବା ଶିବ ପୂଜାରେ ଭଗବାନ ଶିବ ଶୀଘ୍ର ପ୍ରସନ୍ନ ହୁଅନ୍ତି। ସେଥିପାଇଁ ଦେଖାଦେଖି ପାଇଁ ନୁହେଁ, ସତ୍ୟ ଭକ୍ତି ସହ ପୂଜା କରନ୍ତୁ। ଏହି ବ୍ରତ କଲେ ପରିବାରରେ ସୁଖ, ଶାନ୍ତି, ମାନସିକ ଶକ୍ତି ଓ ଈଶ୍ୱରଙ୍କ କୃପା ମିଳେ ବୋଲି ଅନେକ ଭକ୍ତଙ୍କ ବିଶ୍ୱାସ ରହିଛି। ତଥାପି ଜୀବନର ଫଳ କର୍ମ, ପରିଶ୍ରମ ଓ ପରିସ୍ଥିତି ଉପରେ ମଧ୍ୟ ନିର୍ଭର କରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଭଗବାନ ଶିବଙ୍କ ସତ୍ୟ ଭକ୍ତ ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଝରଣା କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ। ହର ହର ମହାଦେବ। ଓଁ ନମଃ ଶିବାୟ।